ପରିଚିତ ଏବଂ ସମସ୍ତଙ୍କର ହୃଦୟର ସ୍ପନ୍ଦନ ପହଞ୍ଚିଥିବା ଭାପୁର ମହୋତ୍ସବ ସବୁ ଉତ୍ସବର ଶ୍ରେଷ୍ଠ ଆମ ଭାପୁର ମହୋତ୍ସବ ଆଜି ତୃତୀୟ ଦିନରେ ପହଞ୍ଚି ସାରିଛି ତେବେ ପ୍ରତି ପୂର୍ବ ବର୍ଷ ଏବଂ ଚଳିତ ବର୍ଷର ଏ ମଞ୍ଚ ପ୍ରାରମ୍ଭରୁ ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ପ୍ରିୟ ଶ୍ରୋତା ବନ୍ଧୁ ଏଇ ଭାବଭକ୍ତିର କାର୍ଯ୍ୟକ୍ରମକୁ ଆମକୁ ଆଗକୁ ଆଗେଇ ନେବାକୁ ପଡ଼ିବ ତେବେ ଆଜି ମଞ୍ଚରେ ମଞ୍ଚସୀନ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଗାୟିକା ଏବଂ ବାଦ୍ୟଶିଳ୍ପୀମାନଙ୍କୁ ନେଇ ଆଜିକାର ଏ ମଞ୍ଚ ତେବେ ଆସନ୍ତୁ ସର୍ବପ୍ରଥମେ ଏ ମଞ୍ଚରେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭାବଭକ୍ତିର ଭଜନ କାର୍ଯ୍ୟକ୍ରମ ତେବେ ଆପଣମାନଙ୍କ ସମ୍ମୁଖରେ ଭାବଭକ୍ତିର ଭଜନ ପରିବେଷଣ କରିବେ ଆମ ସମସ୍ତଙ୍କର ଅତି ପ୍ରିୟ ଜଣେ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ କିବୋର୍ଡ଼ ବାଦକ ଧୀରେନ୍ କୁମାର ନନ୍ଦ ଏହି ଭାବଭକ୍ତିର ଭଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମ୍ମୁଖରେ ଆଗେଇ ନେବେ ତେବେ ତା ପୂର୍ବରୁ ଆପଣଙ୍କୁ କହିବି ଆପଣମାନଙ୍କର ସ୍ନେହ ସହାନୁଭୂତି ସଦିଚ୍ଛା ପାଇଁ ଏତେ ସୁନ୍ଦର ଭାବେ ଆଜି ସମସ୍ତଙ୍କ ପାଖରେ ପରିଚିତ ହୋଇପାରିଛି ଶାନ୍ତି ପ୍ରକୃତି ମୈତ୍ରୀର ପୁର ସ୍ୱାଭିମାନ ମାଟି ମୋ ଭାପୁର ଭାପୁର ମହୋତ୍ସବ ପଲ୍ଲିଶ୍ରୀ ମେଳା ଆଜି ତୃତୀୟ ଦିବସରେ ପଦାର୍ପଣ କରିଛି ତ ସର୍ବପ୍ରଥମେ ଭାବଭକ୍ତିର କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭାବଭକ୍ତିର ଭଜନ କଣ୍ଠଶିଳ୍ପୀ ଧୀରେନ୍ କୁମାର ନନ୍ଦର କଣ୍ଠରୁ ଶୁଣିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବର ଭଜନ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଶ୍ରୀ କାଳିଆ ଶାନ୍ତ ଠାକୁର ହେ ଠାକୁର ହେ ଠାକୁର କେତେ ନାଟ ଦେଖିବ ହଟିଆ ଠାକୁର କେତେ ନାଟ ଦେଖିବ ହଟିଆ ଠାକୁର ଚଲାଇ ତାତି ବାଲିରେ ଠାକୁର କେତେ ନାଟ ଦେଖିବ
ସକଳ ବନ କରୁଚେତେ ପାଉଛ ସତେ କଲ ବଲ କରୁଚେତେ କି ସୁଖ ବା ପାଉଛ ସତେ ଦୁଃଖ ପରେ ଦୁଃଖ ଦଉ ଦୁଃଖ ପରେ ଦୁଃଖ କେତେ ଆଉ କିଏ ସହିବ ଧନ୍ୟବାଦ। ଅନେକ ଅନେକ ଶୁଭେଚ୍ଛା କଣ୍ଠଶିଳ୍ପୀ ଧୀରେ କୁମାର ନନ୍ଦ ଆପଣମାନଙ୍କ ସମ୍ମୁଖରେ ଭାବଭକ୍ତିର ଭଜନ ପରିବେଷଣ କଲେ।